ବର୍ତ୍ତମାନ ଜଳର ଯେଉଁ କଷ୍ଟ ଯେଉଁ ବର୍ତ୍ତମାନ ସାଧାରଣରେ ଏକ ଦୟନୀୟ ଅବସ୍ଥା ହୋଇପଡ଼ିଛି। ବାଲେଶ୍ୱର ଜିଲ୍ଲା କଥା ଯଦି ଆମେ କହିବା, ବାଲେଶ୍ୱର ଜିଲ୍ଲାର ଯେଉଁ ବ୍ଲକ ଗୁଡ଼ିକ ରହିଛି ଏହା କୋଷ୍ଟାଲ ବେଲ୍ଟରେ ଯାଉଛି, ଯେହେତୁ ଏ ଯେଉଁ ଅଞ୍ଚଳ ଗୁଡ଼ିକ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ଏଠାରେ ପାନୀୟ ଜଳ ଘୋର ଅଭାବ ଦେଖିବାକୁ ପଡ଼େ ଏଇ ଗ୍ରୀଷ୍ମରୁ ଗ୍ରୀଷ୍ମ ଦିନରେ। ତେବେ ଆମେ ଦେଖିପାରୁଥିବା, ଆପଣ ଦେଖିପାରୁଥିବେ ଇଏ ଯେଉଁ ଚିତ୍ର ରହିଛି, ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ତାଳକୁରଣିଆ ପଞ୍ଚାୟତ ଯେଉଁ ରହିଛି, ସେଇ ତାଳକୁରଣିଆ ପଞ୍ଚାୟତର ଇଏ ହେଉଛି ତାଳକୁରଣିଆ ଗ୍ରାମର ଇଏ ହେଉଛି ଦୃଶ୍ୟ। ଆପଣ ଦେଖିପାରୁଥିବେ ଗ୍ରାମର ପାଖାପାଖି ଶତାଧିକ ମହିଳାମାନେ କିଭଳି ଭାବରେ ବାଲ୍ଟି ଏବଂ ଗରା ନେଇ ବସିଛନ୍ତି, କାରଣ ଏମାନଙ୍କର ଅଭିଯୋଗ ରହିଛି ଦୀର୍ଘ ଦିନ ଧରି ଏ ଗାଁରେ ନଳକୂପ ସମସ୍ୟା ଲାଗି ରହିଛି, ପାନୀୟ ଜଳର ଅଭାବ ଦେଖାଦେଇଛି। ଦୀର୍ଘ ଦିନ ଧରି ପ୍ରଶାସନିକ ଅଧିକାରୀ ପାଖରୁ ଆରମ୍ଭ କରିକି ଜନପ୍ରତିନିଧିଙ୍କୁ ଜଣାଇ ଆସୁଥିଲା ପରେ ମଧ୍ୟ ସେମାନେ କୌଣସି ଏହାର ପ୍ରତିକାର ନେଇନାହାନ୍ତି। ଦୀର୍ଘ 2 ମାସରୁ ଅଧିକ ସମୟ ହେରି ସେମାନେ ଏଇ ଯେଉଁ ଗ୍ରାମର ଯେଉଁ ଗୋଟିଏ ପୋଖରୀ ରହିଛି, ସେଇ ପୋଖରୀରୁ ସେମାନେ ଅପରିଷ୍କାର ପାଣି ବ୍ୟବହାର କରୁଛନ୍ତି ଏବଂ ଗ୍ରାମର ପିଲାଠୁ ଆରମ୍ଭ କରିକି ବୃଦ୍ଧ ଏବଂ ମହିଳାମାନେ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି। ତେବେ ଆପଣ ଯାହା ଦେଖୁଛନ୍ତି ଇଏ ଚିତ୍ର, ସେ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ଏବଂ ଆଉ ଗୋଟିଏ କଥା ଆପଣ ଜାଣିଲେ ନିଶ୍ଚୟ ଗୋଟିଏ ଅଭାବନୀୟ କଥା, ଯେ ସେମାନଙ୍କୁ ଏଇ ଯେଉଁ ଗାଁର ମହିଳାମାନଙ୍କୁ ଗୋଟିଏ ଜାଗାରେ ପାଣି ମିଳୁଛି ଏବଂ ସେ ପାଣି ପାଇଁ ସେମାନଙ୍କୁ ଟଙ୍କା ଦେବାକୁ ପଡ଼େ, ଟଙ୍କା ବଦଳରେ ସେମାନଙ୍କୁ ପାଣି ମିଳେ। ତେବେ ଆପଣ କହିପାରିବେ ବର୍ତ୍ତମାନ ସମୟରେ ଯେଉଁ ଦୀର୍ଘ 72 ବର୍ଷ ସ୍ୱାଧୀନତା ପରେ ମଧ୍ୟ କିଭଳି ଭାବରେ ସେମାନଙ୍କ ମୌଳିକ ଯେଉଁ ଅଧିକାର ରହିଛି, ସେ ମୌଳିକ ଅଧିକାରରୁ ସେମାନେ ବଞ୍ଚିତ ହୋଇ ରହିଛନ୍ତି ଏବଂ ସାଧାରଣତଃ ପାଣି ଯେଉଁ କଥା କହୁଛନ୍ତି, ଯେଉଁ ସରକାର ପ୍ରତିବଦ୍ଧ ତ ସାଧାରଣ ଲୋକଙ୍କୁ ଯୋଗାଇ ଦେବା ପାଇଁ ସେ ପାଣି ସେମାନଙ୍କୁ ଆଜି କିଣିବାକୁ ପଡ଼ୁଛି। ତେବେ ଗାଁର ମହିଳା ରହିଛନ୍ତି, ତାଙ୍କୁ ଆମେ ପଚାରିବା, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ଏ ଗାଁର ପାଣିକୁ ନେଇ, ପାନୀୟ ଜଳକୁ ନେଇ ସମସ୍ୟା କେତେ ଦିନ ଧରି ଲାଗି ରହିଛି? 2 ମାସ ହେଲାଣି। ଆଜ୍ଞା, କ'ଣ କେମିତିଆ କେଉଁଠୁ ପାଣି ବ୍ୟବହାର କରନ୍ତି? ଆମେ ପାଣି ଯାହା ଘରକୁ ଗଲେ ବି ସେମାନେ କହୁଛନ୍ତି ଆମେ ଦେଲେ 8-10 ଦିନ ଦେବା, ତାପରେ ପଇସା ନେଇକି ଦେବା, ଇଲେକ୍ଟ୍ରି ବିଲ୍ଟା ଉଠିବ ନା, ସେଇଥିପାଇଁ ସେମାନେ ସେ କହୁଛନ୍ତି। ଟିୱେଲ୍ ବର୍ତ୍ତମାନ ନାହିଁ, ପାଣି ବାହାରୁନି, ଆମେ ହଇରାଣ ହେଉଛେ, ଗଡ଼ିଆରୁ କାରବାର କରୁଛେ ପୋଖରୀ ଜଳ, ପୋଖରୀ ଜଳ ବିଶୁଦ୍ଧ ନା କ'ଣ, ଚିନ୍ତା କରନ୍ତୁ। ତାହେଲେ କ'ଣ କରିବା, ଆମେ କେମିତି ବଞ୍ଚିବା, ପାଣିଟା ତ ଆମର ନିହାତି ଆବଶ୍ୟକ ନା, ପାଣି ନହେଲେ ଆମେ କିଛି କରିପାରିବାନି। ତେଣୁ ଆପଣ, ଆମେ ଜଣେଇଛୁ ସମିତି ସଭ୍ୟ ସରପଞ୍ଚ ସମସ୍ତଙ୍କୁ ବି ଜଣେଇଛୁ, ସେମାନେ କିଛି ବୁଝୁନାହାନ୍ତି। ସେମାନେ କ'ଣ କହୁଛନ୍ତି? ଆପଣ ତ ନିଶ୍ଚୟ ତାଙ୍କୁ ପଚାରୁଥିବେ କି ଆମର ମୌଳିକ ଅଧିକାର ଏଇଟା, ଆମେ ଆପଣଙ୍କୁ ପାଇଁ ସେମାନେ କହିଲେ ହଁ ବୁଝିଦେବା କହିକି, ଆଉ ତାପରେ ତ ଆସିଲେ ଯାହା କଲେ ଆମେ ଯାହା କରିବୁ ନା କ'ଣ କରିବୁ, କେବଳ ଇଲେକ୍ସନ ଟାଇମ୍ରେ ପାଦ ପଡ଼େ। ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ତ ପୋଖରୀ ପାଣି ସବୁ ବ୍ୟବହାର କରୁଛନ୍ତି, ଏ ବିଷୟରେ ଆସୁଛନ୍ତି ପ୍ରଶାସନିକ ଅଧିକାରୀ, ବିଡିଓ ହଉ ନା, ସେମାନେ କେହି ଆସିନାହାନ୍ତି। ଆପଣ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଗାଁର ମହିଳାମାନେ ରହିଛନ୍ତି ସେମାନେ ବିଭିନ୍ନ ସମୟରେ ବିଭିନ୍ନ ଅଧିକାରୀମାନଙ୍କୁ ଜଣାଇ ଆସୁଛନ୍ତି କିନ୍ତୁ ସେମାନେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତେବେ ଆପଣ ଦେଖିପାରୁଥିବେ ସ୍ମୃତିଲଗ୍ନ ଏ ହେଉଛି ସେହି ପୋଖରୀ, ଯେଉଁ ପୋଖରୀରେ ଗାଁ ଲୋକମାନେ ପାଣି ବ୍ୟବହାର କରନ୍ତି ପ୍ରତ୍ୟେକ ଦିନ। ଦେଖନ୍ତୁ କିଭଳି ଭାବରେ ଅବସ୍ଥା ରହିଛି ଗାଁ ପୋଖରୀର, ଆଉ ଇଏ ପାନୀୟ ଜଳ କେତେ ଶୁଦ୍ଧ ରହିଛି ଆପଣ ଏ ଚିତ୍ରରୁ ଦେଖିପାରୁଥିବେ। ଦେଶରେ ଆମେ ଯଦି ଦେଖିବା ବିଶୁଦ୍ଧ ପାନୀୟ ଜଳ 91% ଲୋକଙ୍କୁ ମିଳୁଛି, କିନ୍ତୁ ରାଜ୍ୟରେ ସ୍ଥିତି ସଙ୍ଗୀନ ରହିଛି, 75% ପାଉଛନ୍ତି ଏବଂ ଆହୁରି ଅନେକ ଲୋକ ବିଶୁଦ୍ଧ ପାନୀୟ ଜଳ ପାଇପାରୁନାହାନ୍ତି। ପ୍ରଥମେ ରାଜ୍ୟ ସରକାରଙ୍କ ଟାର୍ଗେଟ ଥିଲା 2020 ସୁଦ୍ଧା ସମସ୍ତଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଯିବ, କିନ୍ତୁ ସେ ଟାର୍ଗେଟ ପଡ଼ିଛି 2024 ହୋଇଛି, ହୁଏତ ଏହା ମଧ୍ୟ ଅନିଶ୍ଚିତତା ଘେରକୁ ଯାଇପାରେ। କିନ୍ତୁ ମୋତେ କୁହନ୍ତୁ, ବିଶୁଦ୍ଧ ପାନୀୟ ଜଳ ମିଳୁନାହିଁ, ଯେଉଁ ଗାଡ଼ିଆର ଚିତ୍ର ଆପଣ ଦେଖାଉଥିଲେ ସେଠାକାର ପାଣି ଯଦି ପିଉଛନ୍ତି ଗାଁ ଲୋକ, କେତେ ରୋଗରେ ଶିକାର ହେଉଛନ୍ତି, କେତେ ରୋଗରେ ଆକ୍ରାନ୍ତ ହେଉଛନ୍ତି ସେମାନେ? ନିଶ୍ଚିତ ଭାବେ, ଯେହେତୁ ଏ ଯେଉଁ ପାଣି ପୋଖରୀର ପାଣି ରହିଛି ଏହା ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ନୁହଁ, ଏ ବିଶୁଦ୍ଧ ଯେଉଁ ପାଣି ରହିଛି, ତେବେ ଆପଣ ଦେଖି ଲକ୍ଷ୍ୟ କରିପାରୁଥିବେ ବିଭିନ୍ନ ଯେଉଁ ଗାଁର ଯେଉଁ ପିଲାମାନେ ରହିଛନ୍ତି ଏବଂ ସେମାନଙ୍କର ଅଭିଯୋଗ ରହିଛି ଯେ ଏଇ ଯେଉଁ ପୋଖରୀ ପାଣିକୁ ବ୍ୟବହାର କରି ସେମାନେ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି, ଝାଡ଼ାବାନ୍ତି କଥା କୁହନ୍ତୁ, ଚର୍ମରୋଗ କଥା କୁହନ୍ତୁ, ବିଭିନ୍ନ ପ୍ରକାର ରୋଗରେ ସେମାନେ ଆକ୍ରାନ୍ତ ହେଉଛନ୍ତି। ତେବେ ଗାଁର ବିଭିନ୍ନ ପ୍ରକାର ଅଭିଯୋଗ କରି ଆସୁଛନ୍ତି। ଆଜ୍ଞା, ଆପଣ କ'ଣ କହିବେ, ସାର ବିଭିନ୍ନ ପ୍ରକାର ରୋଗ ହେଉଛି, ପାଣିରେ ବି ହେଉଛି ପୋକ, ଟିକେ ଟିକେ ପୋକ ଆସୁଛି, ସେଇଥିରେ ଆମ ପିଲାମାନେ ସେ ପାଣିକି ଆଣିକି ପିଉଛନ୍ତି, ପାଣିର ସମସ୍ୟା ବହୁତ ଅଛି। ଆମ କଥା କିଛି ବୁଝୁନାହାନ୍ତି ସରପଞ୍ଚ ସମିତି ସଭ୍ୟ ୱାର୍ଡ଼ ମେମ୍ବର କିଛି ବୁଝୁନାହାନ୍ତି ଆମ କଥା। ଆମେ ସେଠି ଗାତ ଖୋଳିଲେ ପାଇପ୍ ଆସିଛି ବୋଲି କହିକି 3 ଦିନ ଧରିକି ଗାତ ଖୋଳିଲେ, ଦେଖିକିରି ସମିତି ସଭ୍ୟ କଲେ, ଏପର୍ଯ୍ୟନ୍ତ କିଛି ହେଉଛି ଖବର ଦେଉନାହାନ୍ତି କି ଆସୁନାହାନ୍ତି ଦେଖୁନାହାନ୍ତି। ସ୍କୁଲ ବାଡ଼ିକି ଯାଇକି ପାଣି ଆଣୁଛେ, 2 କିଲୋମିଟର ଦୂର ଆମ ଘର ପାଖରୁ, ଗୋଟେ ଛୁଆ ଆମର ପଡ଼ିକି ତା ଗୋଡ଼ ଇଞ୍ଜୁର୍ଡ ହୋଇଛି, ଏହି ପରିସ୍ଥିତିରେ ଆମେ ରହିଛେ।